ଚର୍ଚ୍ଚିତ କିଶୋର ମଟନ ହୋଟେଲ ଭାଙ୍ଗିଲା ବିଏମ୍ସି ବେଆଇନ ଭାବେ ମଟନ ହୋଟେଲ ତିଆରି ହେଉଥିବାରୁ ଭାଙ୍ଗିଲା ବିଏମ୍ସି ବୁଧବାର ଚଢ଼ାଉ କରି ସେଲ୍ କରିଥିଲା ବିଏମ୍ସି ଖରାପ ହାଇଜେନିକ କାରଣରୁ ଗତ 14 ତାରିଖରେ ବିଏମ୍ସି କିଶୋର ମଟନ ଦୋକାନର ଖାଦ୍ୟ ପଞ୍ଜୀକରଣ ବାତିଲ କରିଥିଲା ବିଏମ୍ସି ବିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ ହୋଟେଲରେ ପହଞ୍ଚି ଯାଞ୍ଚ କରିଥିଲେ ତେବେ ହୋଟେଲରେ ଖାଇବାର ରଙ୍ଗ ଏକ୍ସପାରି ଡେଟ୍ ଚାଲିଯାଇଥିବା ସସ୍ ନିମ୍ନମାନର ଷ୍ଟଲ୍ କ୍ରାବ୍ ବ୍ୟବହାର କରାଯାଉଥିବା ବିଏମ୍ସି ନଜରକୁ ଆସିଥିଲା ହୋଟେଲର ଖାଦ୍ୟ ପଞ୍ଜୀକରଣ ବାତିଲ ସହିତ ଜରିମାନା ଲାଗୁ ହୋଇଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା ତେବେ ହୋଟେଲ ସିଲ୍ ହେବାର ପରଦିନ ଅର୍ଥାତ୍ 15 ତାରିଖରେ ହୋଟେଲରେ ପୂର୍ବ ଭଳି ବେପାର ଚାଲିବା ସହ ଲୋକଙ୍କର ଗହଳି ଚାଲିଥିଲା ଏନେଇ ବିଭିନ୍ନ ମିଡିଆରେ ମଧ୍ୟ ଖବର ପ୍ରକାଶ ପାଇଥିଲା ଖରାପ ଖାଦ୍ୟ ଓ ଅସ୍ୱଚ୍ଛତା କାରଣରୁ ପୂର୍ବ ରାତିରେ ବିଏମ୍ସି ପକ୍ଷରୁ ସେଲ୍ ହୋଇଥିବା ହୋଟେଲ ପରଦିନ କିପରି ଖୋଲିଲା ତାହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଥିଲା ହୋଟେଲ ସିଲ୍ କରିବା ଓ ଲାଇସେନ୍ସ ବାତିଲ କରିବା ନେଇ ବିଏମ୍ସି ପକ୍ଷରୁ କରାଯାଇଥିବା ଟ୍ୱିଟ୍କୁ ଜନସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା ବ୍ୟୁରୋ ରିପୋର୍ଟ ଓଏନ୍ଏ ଖବର